जय जगन्नाथ जय जगन्नाथ जय जगन्नाथ। चतुर्दश अध्याय आदि दैत जन्मवाणी। 14 अध्याय बखाणी श्री शुक उवाच। मैत्रेय बाणी शुणी कने तोषण हिला तार मने। कृष्ण शुकर रूप कथा अमृत रसमय गाता। आनंदे सिरे कर देई शुणी विदुर पचारई। विदुर उवाच यज्ञ बराह रूपे हरि दंताग्रे धरणी उधरी। जलुआ सन्ते ऊर्ध गते आदि असुरता अग्रते। मिलिला गदा करे धरी ता देह दशने बिदारी। एकथा शुणी तुम्भ मुखे एबे पचारे मन सुखे। से दैत्य तेजे अनर्गला किए तू गदा युद्ध कला। ताहार जन्म कर्म जेते विस्तारी कह मुनि मते। परम कुतूहल बाणी जीवन स्तरे जहा शुणी मैत्रेय उवाच। तू धन्य धन्य कुरुवीर ए साधु प्रश्न जे तोहर। हरिचरित गुण गाता अमृत रसमय कथा। जहा शुणते मृत्यु पाश सुतीक्ष्म चक्र हुए नाश। स्नेस्नायम्बुव मनुसुत उतान पाद सुत ख्यात। तपर बळे से प्रचंडे चरण देई मृत्यु मुंडे। स्वभावे तेजे अनर्गला परम पदे से पशिला। तू एबे पचारिलु मते विदुर शुण एक चिते। प्रस्तापे इतिहास बाणी देवंक सभा मध्य शुणी। देव समीपे देव देव ब्रह्मा कहिले जे प्रस्ताप। जानई एतिर कारण कहिबी एक चिते शुण। दक्ष दुहितादिति नामा कश्यप ऋषिंकर बामा। से दिन संध्या काले एका पशिला यज्ञशाळे। मिलिला निज पति पासे कामे पीड़ित रति आसे। से महामुनि यज्ञ घरे मंत्र आहुति क्षेपे धीरे। यज्ञ पुरुष प्रिय अर्थे अस्त पर्वते सूर्य जाते। हबिरे अग्नि की पूजन करती होई तोष मन। निबिड़ संध्या गमने मिलिला स्वामी सन्निधाने। समाधि स्थित स्वामी पासे काम पीड़िता दिति बसे। कर अंजलि सिरे देई बोले कश्यप मुख चाहि दिति उवाच। भोनाथ शुणत पदन अनंग ज्ञानी सरासन। ता पंच बाणे मोर मने दहई तुम्बर बिहुने। कदली बन जेने गज दंते विदारे मोहातेज। समृद्धि देखी सपत्नीर मो मन दग्ध निरंतर।
ନିରନ୍ତର ତୁ ପ୍ରଜାପତିଙ୍କ ଈଶ୍ୱର ସର୍ବକଳମଣା ସୁଖଗର ଏବେ ମୋ ଠାରେ ଅନୁଗ୍ରହ କରି ସକଳ ସୁଖ ଦିଅ ଯାହାକୁ ସ୍ୱାମୀ ହୁଏ ତୋଷ ସଂସାର ରହେ ତାର ଯଶ ଆପଣା ରୂପେ ପୁତ୍ର ଜାତ ହୁଅଇ ଯାର ଗର୍ଭଗତ ମୋ ପିତା ଦକ୍ଷ ପ୍ରଜାପତି ପ୍ରଜା ସର୍ଜନେ ତାର ମତି ଆମ୍ଭର ଗର୍ଭେ ପୁତ୍ର ଯେତେ ଧର୍ମ ପାଳିବେ ଜଗତେ ଏକଥା ମନେ ବିଚାରିଲା ଯତ୍ନେ ଆମ୍ଭଙ୍କୁ ପଚାରିଲା ସମ୍ମତି ଦେଖିଣ ଆମ୍ଭର ତେଣୁ ବରିଲା ତୋତେ ବର ଆମ୍ଭେ ଯେ ଭଗ୍ନି ତ୍ରୟୋଦଶ ତୁମ୍ଭର ଚରଣେ ବିଶ୍ୱାସ ଆମ୍ଭର ରୂପଶୀଳ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ ବନାତ ନଳିନ ଲୋଚନ ଏବେ ତୁ କର ମୋ ବଚନ ମୋ ସଙ୍ଗେ କର ଏବେ ରତି ସୌଭାଗ୍ୟ ହେଉ ମୋ ସନ୍ତତି ମୈତ୍ରେୟବାଚ ଏମନ୍ତେ ଶୁଣିତା ବଚନ କଶ୍ୟପ ହୋଇ ଦୁଃଖ ମନ ଚାହିଁଲେ ଦିତିର ବଦନ ଅନଙ୍ଗ ବାଣେ ଛନ ଛନ ଦେଖି ତାହାର ଦୁଷ୍ଟ ଚିତ କହନ୍ତି ମରିଚିଙ୍କ ସୁତ କଶ୍ୟପ ବାଚ ଶୁଣ ସୁନ୍ଦରୀ ମୋ ବଚନ ମୁହିଁ ଜାଣଇ ତୋର ମନ ଏ ସନ୍ଧ୍ୟା କାଳ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ ଏ ଧର୍ମ ପ୍ରମାଣ ସ୍ୱଭାବ କେ ତାହା ଅନ୍ୟଥା କହିବ ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତେ ସଂସାର ସ୍ୱଭାବଟି ଏଇ ଯେ ଧର୍ମ କର୍ମେ ରହ ଗୃହୀ ସର୍ବ ଆଶ୍ରମ ମଧ୍ୟ ସାର ପୁତ୍ର କଳତ୍ର ଜ୍ଞାନୀ ଘର ଏଣୁ ହୁଅଇ ଦୁଃଖ ପାର ବୋଇତେ ଜେନେ ପାରାବାର ଆତ୍ମାର ଅର୍ଦ୍ଧ ସମନାରୀ ଅନ୍ୟଥା କେବା ତାହା କରି ତାହାର ତହିଁ ଗୃହବାର ଦେଇ ନିଶ୍ଚିନ୍ତେ ଥାଇ ନର ଯାହାର ଆଶ୍ରେ ପ୍ରାଣୀ ଥାଇ ଇନ୍ଦ୍ରିୟ ଶତ୍ରୁକୁ ଜିଣଇ ଏଣୁ ତୁମ୍ଭର ଉପକାର ସୁଝା ଯେନ ଜୀବ ଆମ୍ଭର ଏକଥା କେ କରିବ ଆନ ଯାହା ସଞ୍ଚିଲେ ଭଗବାନ ଏବେ ତୁ ଧୀର ଆତ୍ମା ମନେ ମୁହୂର୍ତ୍ତର ମୋ ବଚନେ ଦେଖ ଏ ଭୟଙ୍କର ବେଳା ପ୍ରେତ ପିଶାଚ ଗଣ ମେଳା ଭୂତ ବେତାଳ ଜ୍ଞାନୀ ସଙ୍ଗେ ରମନ୍ତି ଭୂତ ପତି ରଙ୍ଗେ ଦେଖ ଏ ଘୋର ସନ୍ଧ୍ୟା କାଳେ ଘୋର ଦର୍ଶନ ଗଣ ମେଳେ ଶ୍ମଶାନ ଧୂଳିରେ ଧୂସର ଜଟା କଳାପେ ଭୟଙ୍କର ଭସ୍ମ ଲେପନ ସର୍ବ ଅଙ୍ଗେ ଭୂତାଦି ଗଣଗେ ନିସଙ୍ଗେ ବୃଷଭେ ବସି ଭୂତପତି ଦେଖଇ ସର୍ବଜନ ଗତି ତୋହର ଦେବର ସ୍ୱଭାବେ ମୁହୂର୍ତ୍ତର ସଖୀ ଏବେ ପର ଯାର ନାହିଁ ବନ୍ଦନ ନିନ୍ଦନ ବାକାହିଁ ଆମ୍ଭେ ସକଳେ ଯା ଚରଣେ ସେବୁ ସୁବୃତ ଆଚରଣେ ତାର ପ୍ରସାଦ ଶେଷ ଭୋଗ ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ ଯାର ନିର୍ମଳ ଗୁଣ ଚିନ୍ତି ମାୟା ପଟଳେ ସର୍ବଜତି ଚିନ୍ତନ୍ତି
ନିର୍ଲେପ ଶରୀର ଅଚିନ୍ତ୍ୟ ଗୁଣ ଯେ ଗଭୀର ନିର୍ମଳ ଚେତା ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ଯା ଚରଣେ ତପସାଧନେ ଯୋଗ ଚିନ୍ତି ଅଶେଷ ସମ୍ପଦ ଲଭନ୍ତି ପିଶାଚ ମାର୍ଗ ଦେଖି ତାର ସୃଜନେ କରନ୍ତି ବିଚାର ଉଣା ଅଧିକେ ଯାର ନାହିଁ ପିଶାଚ ଚେଷ୍ଟାରେ ଭ୍ରମାଇ ତାଙ୍କୁ ଯେ ଦୁର୍ଭାଗା ହସନ୍ତି ସେ ତା ମହିମା ନ ଜାଣନ୍ତି ବ୍ରହ୍ମାଣ୍ଡି ଦେବେ ଯା କିଙ୍କର ଯା ମାୟା ବଳେ ସଂସାର ସୃଷ୍ଟି ପାଳନ ସଂଗାରଣ ଏ ବିଶ୍ୱ ପରମ କାରଣ ପିଶାଚ ଚେଷ୍ଟାନ୍ତାର ଦେଖି ସାଧବ ଜନେ ହୁଅନ୍ତି ଦୁଃଖୀ ଚରିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର। ମୈତ୍ରେୟ ଉବାଚ ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ ମଦନ ବାଣେ ବୋଳ ଚିତ ବେଗେ ଧଇଲା ସ୍ୱାମୀ ହସ୍ତ ବସ୍ତ୍ର କରସି ବାମ କରେ କଟାକ୍ଷେ ଚାହେଁ କାମ ଭରେ ବୃଷଳି ପ୍ରାୟ ଲଜ୍ଜା ଛାଡ଼ି ରମଣ ରସେ ଚିତ ବଢ଼ି ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟ ମନ ଦୁଃଖୀ ଦୈବ ରୂପ ଯେ ଈଶ୍ୱର ତାହାଙ୍କୁ କରି ନମସ୍କାର ଏକାନ୍ତେ ଯାଇ ତାର ସଙ୍ଗେ ମେଳେ ହୋଇଲେ ରତି ରଙ୍ଗେ ପତ୍ନୀର ମଣର ସସାରି ତକ୍ଷଣେ ଆଚମନ କରି କର ଚରଣ ଧୋଇ ଜଳେ ଆସନେ ବସିଲେ ନିଶ୍ଚଳେ ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ ନିର୍ମଳ ଜ୍ୟୋତି ରୂପେ ମନ ନିବାସୀ ହୋଇଲେ ମୌନ ତକ୍ଷଣେ ଉଠି ଧୀତି ବେଗେ ବସ୍ତ୍ର ଆଚ୍ଛାଦି ସର୍ବ ଅଙ୍ଗେ ସଲଜ୍ଜେ ଅଧମୁଖେ ରହି କହେ କଶ୍ୟପ ମୁଖ ଚାହିଁ ଦିତି ଉବାଚ ଯେ ଗର୍ବ ହୋଇବ ମୋହର ଯେମନ୍ତ ନାଶ ନୁହେଁ ତାର ଅବଜ୍ଞା କରି ଭୂତପତି ମୁଁ ଯେ ଆଚରିଲି ଅନୀତି ବରୁଦ୍ର ମୁଁ ତୋ ଚରଣେ ତୋର ବିହାର ଭୂତ ଗଣେ ହେ ଶିବ ଶିବ ଦଣ୍ଡ ଧର ଉଦଣ୍ଡ ଦଣ୍ଡ ତୋର କର ତୁ ଉଗ୍ର ଭୀମ ଉମାପତି ତ ଅନୁଗ୍ରହେ ନାହିଁ ଭୀତି ଅପରାଧ ନାଶେ ତୋର ଦୟା ତାକୁ ନ ଲାଗେ ବିଷ୍ଣୁ ମାୟା ତୁ ଉଗ୍ର ରୂପ କ୍ଷମା କର ନମ ନମସ୍ତେ ତୋ ପୟର ସଂଗାରେ କ୍ରୋଧ ରୂପ ତୋର ତୋ ପାଦେ ମୋର ନମସ୍କାର ଗର୍ଭ ମୋର ଖେ ଗୋସାଇଁ ପ୍ରସନ୍ନ ହୁଅ ଦୟା ବହି ହେ ପ୍ରଭୁ ଦେବ ଭଗବାନ ଆମ୍ଭଙ୍କୁ ହୋଇବା ପ୍ରସନ୍ନ ମୁଁ ଯେ ସ୍ୱଭାବେ ସ୍ଥିର ଜାତି ନମ ନମସ୍ତେ ସତୀପତି ପତ୍ନୀ ସ୍ୱଭାବ ବୋଲେ ଜାଣ ବିଚାରି ହୁଅ ତୁ ପ୍ରସନ୍ନ। ମୈତ୍ରେୟ ଉବାଚ ଗର୍ଭବାସୀ ସେ ମନ ଦେଇ କମ୍ପେ କଶ୍ୟପ ମୁଖ ଚାହିଁ ତକ୍ଷଣେ ଧ୍ୟାନ ଛାଡ଼ି ବେଗେ ମୁନି କହନ୍ତି ପତ୍ନୀ ଆଗେ କଶ୍ୟପ ଉବାଚ ବସୁକି ଶୁଣ ସୁଧ ଚିତେ ଏ କର୍ମ ତୋର ଆୟତେ ମୁହୂର୍ତ୍ତ ଦୋଷ ଭୟଙ୍କର
ଦେବ ଏଳନେ କର୍ମ ତୋର ଏ ଦୋଷୁ ତରୁ ଗର୍ଭଗତେ ଜନ୍ମ ହୋଇଲେ ବେନିସୁତେ ଦୁଷ୍ଟ ହୋଇବେ ଶୟଳେ ତପସାଧନେ କର୍ମ ବଳେ ଏ ତିନି ପୁରର ଜାଗଣେ ବିକଳେ ଖଟିବେ ଚରଣେ ଧନ ଜୀବନ ସେ ହରିବେ ପ୍ରାଣୀ କି ବହୁ ଦୁଃଖ ଦେବେ ନିର୍ଦ୍ଦୋଷ ପ୍ରାଣୀ କି ମାରଣେ ପରର ମଣିକର ଶଣେ ଏ ଆଦି ଯେତେ ପାପ କର୍ମେ ବଳେ କରିବେ ମତି ଭ୍ରମେ ମହତ ଜନେ କୋପ ଜାତ ବଳେ କରିବେ ବେନିଭ୍ରାତ ତାହାଙ୍କ ଦେଖି ଦୁଷ୍ଟ କର୍ମ କୋପିବେ ଶ୍ରୀ ପୁରୁଷୋତ୍ତମ ଏ ମହି ତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ ଇନ୍ଦ୍ର ଯେ ସନେ ବଜ୍ର ଧରି ଗୋରପ ବତ ଦର୍ପ ହରିଦିତି ଉବାଚ ବନାତ ମୋର ପୁତ୍ର ଯେବେ ସଂସାରେ ଦୁଷ୍ଟ କର୍ମ ଭାବେ ବିଷ୍ଣୁର ହସ୍ତେ ଯିବେ ନାଶ ଏଣେ ମୋହର ନାହିଁ ତ୍ରାସ ତହିଁକି ମୋର ଭୟ କାହିଁ ବ୍ରାହ୍ମଣ କୋପେ ମୁଁ ଡରଇ ବ୍ରାହ୍ମଣ କୋପେ ଯେ ମରନ୍ତି ପ୍ରାଣୀଙ୍କ ବଧ ଆଚରନ୍ତି ତାଙ୍କ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପ୍ରବେଶ କର୍ମର ବଳେ ଯେତେ ଜନି ଜନ୍ମ ଲଭନ୍ତି ଦେହ ଅଜ୍ଞାନୀ ଅଶେଷ ଦୁଃଖ ଫଳ ଭୋଗେ ବୁଝନ୍ତି ଜୀବନ ସଂଯୋଗେ କଶ୍ୟପ ଉବାଚ ଯେ ଅପରାଧ ତୋର କୃତ ତେଣୁ ଯେ ଶୋକ ଅନୁତାପ ଯେ ଭଲ ମନ୍ଦର ବିଚାର ତକ୍ଷଣେ ହୋଇଲା ତୋହର ଯେ ଭାବ ହେଲା ହରିଠାରେ ଯେ ବାଦର ତୋର ମୋରେ ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମ ସୂତ୍ରେ ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁ ତରିବେ ବେନି ଭାଇ ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକ୍ତି ଅନୁବାଦେ ହୋଇବ ବିଷ୍ଣୁ ଭକ୍ତ ସାର ଅତୁଲ୍ୟ ଗୁଣ ସୁବିଚାର ତାହାର ଯଶ ଇହ ଲୋକେ ବିଷ୍ଣୁ ଭକ୍ତ ଜନ ସୁଖେ ଶୁଣି ଶ୍ରବଣେ ନିରନ୍ତର ତରିବେ ଭବ ସାଗର ତାର ସ୍ୱଭାବ ପାଇବାରେ ଯୋଗୀଏ ସାଧିବେ ସଂସାରେ ହୋଇବ ହୃଦୟ ନିର୍ମଳ ଅଗ୍ନିରେ ଜନେ ମମାଳ ସେ ହରି ସର୍ବ ଘଟେ ପୁରୀ ସେ ହରି ତାରେ ଦୟା କରି ତାର ପ୍ରସନ୍ନ ଏ ସଂସାର ଯେଣୁ ତା ନାହିଁ ନିଜ ପର ସେ ମହାଭାଗବତ ପୁଣି ତା ଯଶ ଗାଇ ତରେ ପ୍ରାଣୀ ମହାତ୍ମା ମହତେ ମହତ ଭକତି ବଳେ ଶୋଧିଚିତ ବିଷ୍ଣୁ ଭକତି ଅତିରେକେ ଅନ୍ତେ ମିଳିବ ବିଷ୍ଣୁ ଲୋକେ ପର ସମ୍ପଦେ ସେ ସୁଖିତ ଦୁଃଖରେ ହୋଇବ ଦୁଃଖିତ ହରିବ ଜନ ଶୋକ ରାଶି ନିଦାଗ ତାପ ଯେନେ ଶଶି ଦେଖିବ ତୋ ପୁତ୍ର ନନ୍ଦନ ଅନ୍ତର ବାହ୍ୟ ଭଗବାନ ସୁନ୍ଦର ବର ସୁକୁମାର କନେ କୁଣ୍ଡଳରୁ ଦେହାର ମୈତ୍ରେୟ ଉବାଚ ପୌତ୍ରର ଗୁଣମାନ ଶୁଣି ବୈଷ୍ଣବ
गुणे शिरोमणि अंतरे द्वितीय अतीत से स्वामी की नमी लाहौर से दीतिक पर संवाद शृणश्रु जने ज्ञान वेद तृतीय स्कंदे भागवत कहिला विप्र जगन्नाथ इति श्रीमद्भागवते महापुराणे पारमहंस्यां संहितायां तृतीय स्कंदे द्वितीर्गर्भधारणं नाम चतुर्दश अध्याय आसंता काली पंचदश अध्याय भीमस्यापि रणे भंगो मुनेरेपि मतिभ्रम यदि शुद्धमशुद्ध वाङ् मम दोष न विद्यते। जय जगन्नाथ जय जगन्नाथ जय जगन्नाथ स्वामी।